इतिहास निजको दोहराए किंतु जेतेबेले दोहराए सेतेबेले भूल सुधारिया ପାଇଁ ଆଉ ସମୟ ନଥାଏ। ମନେ ଅଛି ଯୋଗେନ୍ଦ୍ରନାଥ ମଣ୍ଡଳଙ୍କ କଥା। ଯୋଗେନ୍ଦ୍ରନାଥ ମଣ୍ଡଳ ଯେ ଦଳିତ ସମାଜର ନେତୃତ୍ୱ ନେଉଥିଲେ କିନ୍ତୁ କ୍ଷମତା ଲୋଭରେ ସେ ଗୋଟେ ଭୁଲ ପଥ ବାଛି ନେଇଥିଲେ। ବାବା ସାହେବ ଆମ୍ବେଦକରଙ୍କ ବାରଣ ସତ୍ତ୍ୱେ ସେ ଭୀମ ଭୀମର ଏକ ବିପଜ୍ଜନକ ନାରା ଦେଇ ସନାତନ ସମାଜକୁ ବିଭାଜିତ କଲେ। ତାକୁ ଲାଗିଥିଲା ପାକିସ୍ତାନରେ ଦଳିତମାନେ ସୁରକ୍ଷିତ ରହିବେ ଆଉ ସେ ପାକିସ୍ତାନ ଚାଲିଗଲେ। ପ୍ରଥମେ ପାକିସ୍ତାନ ଆଇନ ମନ୍ତ୍ରୀ ହେଲେ ଆଉ ସେଠାକେ ସମ୍ବିଧାନ ପ୍ରଣୟନରେ ମୁଖ୍ୟ ଭୂମିକା ଗ୍ରହଣ କଲେ। କିନ୍ତୁ ଖୁବ୍ ଶୀଘ୍ର ତାଙ୍କର ମସ୍ତିଷ୍କର ପାଚାଳମୀ ଦୂର ହୋଇଗଲା। ଯେଉଁ ପାକିସ୍ତାନ ପାଇଁ ସେ ନିଜ ଭାଇମାନଙ୍କୁ ବଡ କରି ଦେଇଥିଲେ ସେହି ମାଟିରେ ହିନ୍ଦୁ ଏବଂ ଦଳିତ ମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ ହେଲା। ଯେତେବେଳେ ସେ ଦେଖିଲେ ଯେ ସ୍ଥିତି ହାତ ଛଡା ହେଇଗଲାଣି ସେତେବେଳେ ହାତ ପାଣି କୋହଣିକୁ ବୋହି ସାରିଥିଲା। ନିଜର ସ୍ୱାର୍ଥପରତା ପାଇଁ ସେ ଲକ୍ଷ ଲକ୍ଷ ହିନ୍ଦୁଙ୍କୁ ମରଣ ମୁହଁରେ ଛାଡି ଦେଇ କୌଣସି ମତେ ଜୀବନ ବଞ୍ଚେଇ ଭାରତ ପଳେଇ ଆସିଲେ। କିନ୍ତୁ ସେଇ ଅଭାଗା ଲୋକମାନଙ୍କ କଥା ଭାବନ୍ତୁ ଯେଉଁମାନେ ତାଙ୍କ କଥାରେ ପଡି ଆଜି ସେଠାରେ ନିଶ୍ଚିହ୍ନ ହେଇଯାଇଛନ୍ତି। ଆଜି ପୁଣି ସେଇ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଆଜିର ଦିନରେ ପୁଣି ଜଣେ ନୂଆ ଯୋଗେନ୍ଦ୍ରନାଥ ମଣ୍ଡଳ ଆବିର୍ଭାବ ହେଇଛି ଆଉ ଓଡିଶାରେ ବି ଗୋଟେ ଦଲାଲ ସେଇ ଯୋଗେନ୍ଦ୍ରନାଥ ମଣ୍ଡଳ ଷ୍ଟାଇଲରେ ଦଲାଲି କରୁଛି ଯିଏ ଦିନେ ସନାତନୀ ଥିଲେ କିନ୍ତୁ ଆଜି କ୍ଷମତା ଅର୍ଥ ଆଉ ବିଦେଶୀ ଶକ୍ତିର ହାତ ବାରିସି ସାଜିଛନ୍ତି। ପ୍ରପଗଣ୍ଡାର ଶିକାର ହେଇ ଅନେକ ଲୋକ ଆଜି ବି ମାୟାରେ ବାୟା ହେଇ ତାଙ୍କ ପଛରେ ଗୋଡଉଛନ୍ତି। ମନେ ରଖନ୍ତୁ ଇତିହାସ କାହାକୁ କ୍ଷମା କରେନି। ଆଜି ପାକିସ୍ତାନ ବାଂଲାଦେଶରେ ଦଳିତ ଏବଂ ହିନ୍ଦୁଙ୍କ ସଂଖ୍ୟା କେତେ ସେଇଟା ପୁରା ଦୁନିଆ ଜାଣି ସାରିଲାଣି। ଦିନେ ନା ଦିନେ ଏଇ ଯୋଉ ଆଧୁନିକ ଯୋଗେନ୍ଦ୍ରନାଥ ମଣ୍ଡଳ ମାନଙ୍କ ସଦ୍ବୁଦ୍ଧି ଉଦୟ ହେବ ହେଲେ ସେତେବେଳକୁ ହୁଏତ ବହୁତ ବିଳମ୍ବ ହେଇସାରିଥିବ। ସମୟ ଅଛି, ଜାଗ୍ରତ ହେଇଯାଆନ୍ତୁ। ବିଭାଜନର ରାଜନୀତିକୁ ଚିହ୍ନନ୍ତୁ। ସମୟ ଥାଉ ଥାଉ ନିଜ ସଂସ୍କୃତି ଏବଂ ସମାଜକୁ ରକ୍ଷା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।